ବଞ୍ଚିଗଲା ଚାରିଟି ଅମୂଲ୍ୟ ଜୀବନ, ଆଉ ବଞ୍ଚାଇବା ପରେ ସେମାନଙ୍କ ମୁହଁରେ ଥିଲା ଅଫୁରନ୍ତ ଆନନ୍ଦ। ଦେଖନ୍ତୁ ବଞ୍ଚାଇବାକୁ ଯିବା ପୂର୍ବରୁ ଏହି ଉଦ୍ଧାରକାରୀ ଜଣକ କିପରି ଭଗବାନଙ୍କୁ ପ୍ରାର୍ଥନା କରି ଯାଉଛନ୍ତି। ଏତେ ବିପଦ ସଂକୁଳ ନଦୀକୁ ଯିବାକୁ କାହାକୁ ବା ଭୟ ନ ଲାଗିବ। ଏ ଦୃଶ୍ୟ ହେଉଛି ଜାମ୍ମୁ କାଶ୍ମୀର ସ୍ଥିତ ପୁଞ୍ଚ ଜିଲ୍ଲାର। ଏହି ଅଞ୍ଚଳରେ ଥିବା ଝୁଲା ନଦୀରେ ପ୍ରବଳ ବର୍ଷା ଯୋଗୁଁ ଅଚାନକ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ ଫସିଯାଇଥିବା ଚାରିଜଣ ଲୋକଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ ଏହି ଉଦ୍ଧାରକାରୀମାନେ। ମଧ୍ୟରାତ୍ରିରେ ଏହି ଉଦ୍ଧାରକାରୀମାନେ ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରିବାକୁ ଓହ୍ଲାଇଥିଲେ। ଥରେ ନଜର ପକାନ୍ତୁ ଏହି ବିପଦପୂର୍ଣ୍ଣ ନଦୀ ଉପରେ, ଯାହାକୁ ଦେଖିଲେ ଆପଣଙ୍କ ଛାତି ମଧ୍ୟ ଭୟରେ ସିହରି ଉଠିବ। ଏପରି ପ୍ରଖର ସ୍ରୋତ ନଦୀରେ ଏହି ଉଦ୍ଧାରକାରୀ ଦଳ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଟାୟାର ନେଇ ବସିଥିଲେ ଏବଂ ଅଥଳ ପାଣିରୁ ଚାରିଜଣ ଲୋକଙ୍କୁ ଉଦ୍ଧାର କରିଥିଲେ। ଆଉ ଏ ଥିଲା ଉଦ୍ଧାର କରିବା ପରର ଦୃଶ୍ୟ। ସଫଳ ଭାବେ ଚାରିଜଣଙ୍କ ଜୀବନ ବଞ୍ଚାଇଥିବାରୁ ତାଙ୍କ ମୁହଁରେ ଦେଖିବାକୁ ମିଳିଥିଲା ଖୁସିର ଝଲକ। ସତରେ ଉଦ୍ଧାରକାରୀଙ୍କ ଏପରି ଉଦ୍ୟମ ଦେଖିଲେ ଯେ କେହି ବି ତାଙ୍କୁ ସାଲ୍ୟୁଟ୍ କରିବାକୁ ଇଚ୍ଛା କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।